नमस्कार दर्शक बंधु, सिद्धार्थ भक्ति चैनल निवेदित काव्यरस कार्यक्रम आ गोटे नुआ अध्याय को आपण मान स्वागत। काव्यरस जोठी रस तलर आवेग आउ अंतरंगता आम खोजापी चेष्टा करूँ। साधारण रु साधारण घटना भितर भी लुचि थाए जो जीवनबोधर दरज आउ चित्र परखा को चेष्टा करूँ। से मो सहित अच्छा आपण मान पूर्व परिचित वाद्यशिल्पी बंधुगण अच्छा, गायिका सस्मिता मिश्र। आम कथा हो गंगाधर मेहरा तपस्विनी काव्यर षष्ठ सर्ग संपर्क। पूर्व अध्याय आलोचना करुले केमी गोटे जह्ना लुह मिशा राति सखी सहित कथा होती सीता जीवन पुराणा प्रसंग गुड़िक अवतारणा करने छल गंगाधर तपस्विनी पाठक मान श्रोता मान थे शुणा रामायण संक्षिप्त रूप से इमती गोटे जह्ना लुह राति फूल आउ जह्ना लुह को नहीं गोटे अपूर्व संभार भितर बनरे बुलूं राम आउ सीता निर्दिष्ट दिन घटना वर्णना करुंट सीता सखी आगे से प्रसंग शुणुले से प्रसंग आग को आउ के आड़क जा गंगाधर भाषा शुणा गत अध्याय आम कथा होते आपण मान मन थी फुलर चामर फुलर बिंचना फुलर सिंहासन निर्माण करी सीता डाकुले रामचंद्र को उपवेशन करने निम्ते मना कले रामचंद्र कहले राज उपचार मना मत सीता फुलर ईश्वरी कर सजेवा आरंभ कले सीता एड़ गले कहले ईश्वर जितेबले निजे छाड़ राजपद दासीर भाग्य एत सुख कहूँ बा आसब एवं से सुख को आउ पादे आग को नवापाई चेष्टा करुंट रामचंद्र। गोटे जह्नरातिर प्रसंग गत अध्याय अवतारणा होता से जह्नराति परस्पर परस्पर हाथ धरी जितेबले वनरे भ्रमण करुंट से सब पुराणा दुख को पुराणा कष्ट को पार्श्वरी जीवापी रामचंद्र सीता आउ थे मन पकई दौंती जो बनवास सुख के थे स्मरण कर या कष्ट दुख बोली जंत्रणा बोली आदौ विचार करनी बनवास भितर भी सुख केमी लुचि रही सौंदर्य केमी लुचि रही जीवन दुख भितर भी उल्लास टी के छपि रही खोज प्रिय जीवन मीठा लगे एवं सेतिक बेले चक्रवाकर सन शुभुची आपण मानकर मन थी ए स्वर्गर आरंभ ए चकर पक्षीर कांदणारु सखी पचारिची सीता कहुचंती जे से शैशवरे ध्यान देना जौवनरे ध्यान देना एबे जीवन रे प्रथम थर पई चकर पक्षीर कांदणा शुणुचंती सीता केतेबेले जेतेबेले बनवास रे अछंती रामंक सहित एवं चकर पक्षीर कांदणा शुणु शुणु स्वर शुणु शुणु सीतांक मुखरे चुंबन दौंती रामचंद्र तार कारण पचारते सीता बुझे दौंती राम जाच प्रिय के दुखरे अच्छी चकर पक्षी दही तो अर्थात निरे पोड़ जामी तार जीवन चकर पक्षीर कांदणा गीत को आधार करी ए संपूर्ण स्वर्गटी या कांदणा गीत सहित जोड़ा हो रामायण कहानी कहीं कांदणा गीत शुभि नाला सीता कान को यहीपाई जे सीता जीवन में सबकि एबे जितेबले जीवन रु प्राचुर्य उभे जाउची उल्लास उभे जाउची
ରାଜବାସ ମାଟିର କୁଟୀରରେ ରୂପାନ୍ତରିତ ହୋଇଛି। ସେତିକିବେଳେ ପ୍ରଥମ ଥର ପାଇଁ ସୀତାଙ୍କ କାନରେ ଶୁଭୁଛି ଚକର ପକ୍ଷୀର ଗୀତ। ଏଇ ଚକର ପକ୍ଷୀର କାନ୍ଦଣା ଚକର ପକ୍ଷୀର ଗୀତକୁ ଗଙ୍ଗାଧର ପୁଣି କେଉଁ ଆଡ଼କୁ ନେଉଛନ୍ତି ଶୁଣିବା। ଦିନ ଯାକ ଥାଏ ପ୍ରିୟା ସଙ୍ଗ ସୁଖୀ ସୀତ ତା ବିନା ମଣୁଛି ବି ଜୀବନକୁ ତିକ୍ତ ତୁ ନଥାନ୍ତୁ ଯଦି ମୋର ବନ ସହଚରୀ ତୁ ନଥାନ୍ତୁ ଯଦି ମୋର ବନ ସହଚରୀ ଦୁଃଖୀ ଦଗ୍ଧ ହେଉଥାନ୍ତି ବିପିନି ବିଚାରୀ ଯାହା ଯାହା ବୋଲୁଅଛି ବନବାସ ସୁଖ ସେ ସକଳ କରୁଥାନ୍ତି ମୋ ଜୀବନ ଶୁଷ୍କ। ସେ ଚକର ପକ୍ଷୀର ଦୁଃଖକୁ ଆଉ ପାଦେ ସ୍ପଷ୍ଟ କରୁଛନ୍ତି ଗଙ୍ଗାଧର। ରାମଙ୍କୁ ପଚାରୁଛନ୍ତି କୌତୁକରେ ସୀତା ଯେତେବେଳେ କାହିଁକି ଚକର ପକ୍ଷୀର ସ୍ୱନ ପ୍ରଭୁ, ଏ ଏକା ପ୍ରଶ୍ନ ବାଲ୍ମୀକିଙ୍କ ଆଶ୍ରମରେ ବସିଥିବା ସଖୀଟି ପଚାରିଥିଲା। ସେତେବେଳେ ସୀତାଙ୍କ ଆଖିରେ ଲୁହ। ଏବେ ସୀତା ତା'ର କାରଣ ଖୋଜି ଖୋଜି ରାମାୟଣର କାହାଣୀ କହି କହି ତାଙ୍କ ଜୀବନରେ ପ୍ରଥମ ଥର ଯେବେ ଶୁଣିଥିଲେ ଚକର ପକ୍ଷୀର କାନ୍ଦଣା ତା'ର ଅବତାରଣା କରୁଛନ୍ତି। ସିଏ ମଧ୍ୟ ଦିନେ ସେହି ପ୍ରଶ୍ନ ପଚାରିଥିଲେ ରାମଚନ୍ଦ୍ରଙ୍କୁ, ଯେଉଁ ପ୍ରଶ୍ନ ଆଜି ଏତେ ଦିନ ପରେ ସଖୀ ତାଙ୍କୁ ପଚାରିଛି। କିନ୍ତୁ ସେତେବେଳେ ରାମଚନ୍ଦ୍ର ବୁଝାଇ ଦେଇଥିଲେ କାରଣଟି କ'ଣ ଚକର ପକ୍ଷୀର ବାହୁନାର। କହିଥିଲେ ଦିନଯାକ ଚକର ଚକରି ଏକାଠି ରହନ୍ତି, ଏବେ ଯେହେତୁ ରାତି ହୋଇଗଲାଣି ସେମାନେ ଅଭିଶପ୍ତ ଜୀବନ ବିତାଉଛନ୍ତି। ସତେ ଯେମିତି ନଈର ଏ କୂଳରେ ଚକର ଆର କୂଳରେ ଚକରି, ପୁଣି କେବେ ସକାଳ ଆସିବ ଏବଂ ସକାଳ ହେଲେ ହିଁ ସେ ଦୁଇଜଣ ଏକାଠି ହେବେ। ତେଣୁ ସେଇ ଦୁଃଖ ସେଇ ଦହିତ ପ୍ରାଣର କାନ୍ଦଣା ଗୀତ ଶୁଣିକି ହିଁ ମୋ ଭିତରେ ତୋ ପ୍ରତି ଅନୁକମ୍ପା ଜାତ ହେଉଛି, ପ୍ରେମ ଜାତ ହେଉଛି, ସରାଗ ଶ୍ରଦ୍ଧା ଜାତ ହେଉଛି ପ୍ରିୟେ ବୋଲି ଏ କଥା କହୁଛନ୍ତି ରାମଚନ୍ଦ୍ର ଏବଂ ମନେ ପକାଇ ଦେଉଛନ୍ତି ଚକର ପକ୍ଷୀର ଅଭିଶପ୍ତ ଜୀବନର କାହାଣୀ। ସତେ ଯେମିତି ଚକର ବିନା ଚକରି ଅନୁଭବ କରୁଛି ଜୀବନ କେତେ ତିକ୍ତ ହୋଇପାରେ, ତାଙ୍କ ଜୀବନରୁ ସମସ୍ତ ମାଧୁର୍ଯ୍ୟ ପୋଛି ହୋଇଯାଇଛି। ସେ ଏକା କଥାକୁ ରାମଚନ୍ଦ୍ର ପ୍ରସଙ୍ଗ ଭାବରେ ଉପସ୍ଥାପନ କରି କହୁଛନ୍ତି ଯେ ତୁ ଯଦି ପାଖରେ ନଥାନ୍ତୁ ପ୍ରିୟେ, ଯେଉଁ ଦୁଃଖ ଭୋଗୁଛି ଏ ଚକର ସେଇ ଦୁଃଖ ଚକରର ନୁହେଁ ମୋର ହୋଇଥାନ୍ତା, ଏ ବ୍ୟଥା ଏ ବେଦନା ମୋତେ ଅନୁଭବ କରିବାକୁ ପଡ଼ୁଥାନ୍ତା। ମୁଁ ତୋତେ ଟିକିଏ ପୂର୍ବରୁ ବନବାସର ସୁଖ କଥା କହୁଥିଲି ପରା, କହୁଥିଲି ପରା କେମିତି ସବୁକିଛି ହରାଇ ଦେଲା ପରେ ବି ଜୀବନରେ ପ୍ରାଚୁର୍ଯ୍ୟର ଅନୁଭବ କରୁଛେ ଆମେ ଦୁହେଁ, କାହିଁକି ଜାଣୁ ଆମେ ଦୁହେଁ ପାଖାପାଖି ଅଛେ ବୋଲି, ଉଭୟ ଏକାଠି ଅଛେ ବୋଲି, ଯେତେ ସବୁ ଅଭାବ ଯେତେ ସବୁ ଆର୍ତି ଯେତେ ସବୁ ଅସୁବିଧା ସବୁକୁ ପଛରେ ପକାଇ ଆମେ ଜୀବନରୁ ମାଧୁର୍ଯ୍ୟ ଖୋଜୁଛେ। କିନ୍ତୁ ଯେଉଁ ଦୁଃଖ ଚକର ଭୋଗୁଛି ଯେଉଁ କଷ୍ଟ ଚକରି ଭୋଗୁଛି ସେମାନଙ୍କ ଜୀବନରେ କଷ୍ଟ ଏଇଥିପାଇଁ ଅଛି ଯେ ସେମାନେ ପରସ୍ପର ଠାରୁ ଦୂରରେ ଅଛନ୍ତି, ବିରହ ଅଛି, ବିଚ୍ଛେଦ ଅଛି, ଯନ୍ତ୍ରଣା ଅଛି। ଅର୍ଥାତ୍ ନାୟକ ଓ ନାୟିକା ପରସ୍ପର ଠାରୁ ଦୂରେଇ ଯିବାର ଯେଉଁ ଦୁଃଖ ଯେଉଁ କଷ୍ଟ ତାହା ଅନ୍ତତଃ ଈଶ୍ୱରଙ୍କ ଆଶୀର୍ବାଦ ହେତୁ ଆମ ଭାଗ୍ୟରେ ସମ୍ଭବପର ହୋଇଛି। ସେ ଭାଗ୍ୟ ଚକର ପକ୍ଷୀର ନାହିଁ, ତେଣୁ ସେ କାନ୍ଦୁଛି, ତେଣୁ ସେ ବାହୁନା ଗୀତ ଗାଉଛି। ସେ ଏକା କଥାକୁ ଆଉ ପାଦେ ଆଗଉଛନ୍ତି ରାମଚନ୍ଦ୍ର, କହୁଛନ୍ତି ଯାହା ଯାହା ବୋଲୁଅଛି ବନବାସ ସୁଖ ସେ ସକଳେ କରୁଥାନ୍ତେ ମୋ ଜୀବନ ଶୁଷ୍କ। ଅର୍ଥାତ୍ ଯାହାକୁ ମୁଁ ବନବାସ ସୁଖ ବୋଲି ଭାବୁଛି ମୂଳତଃ କ'ଣ କାରଣଟି, ଏ ଯାହା କହିବାର ଉଦ୍ଦେଶ୍ୟଟି କ'ଣ, ଅର୍ଥାତ୍ ସୀତାଙ୍କର ଉପସ୍ଥିତି। ତେଣୁ ସୀତାଙ୍କର ଉପସ୍ଥିତି ହିଁ ରାମଙ୍କୁ ଜୀବନମୟ କରୁଛି, ଜୀବନ ମନସ୍କ କରୁଛି, ଜୀବନରୁ ପ୍ରେମ ଖୋଜିବାର ଶକ୍ତି ଯୋଗାଉଛି। ଯଦି ତୁ ନଥାନ୍ତୁ ପ୍ରିୟା ପାଖରେ ତାହେଲେ କ'ଣ ହୋଇଥାନ୍ତା ମୋର ଜୀବନ, ସତେ ଯେମିତି ଗୋଟେ ଶୁଖିଲା ବୃକ୍ଷରେ ରୂପାନ୍ତରିତ ହୋଇଥାନ୍ତା, ଜୀବନ ଶୁଖି ଯାଇଥାନ୍ତା, ନଈଟିଏର ଚିହ୍ନ ଥାଆନ୍ତା କିନ୍ତୁ ନଈରେ ପାଣି ନଥାନ୍ତା, ଶୁଖିଲା ମଲା ବାଲିରେ ରୂପାନ୍ତରିତ ହୋଇଥାନ୍ତା ମୋ ଜୀବନ। ଆପଣଙ୍କୁ ମନେ ପକାଇ ଦେଉଛି ଯେତେବେଳେ ବନବାସର ପ୍ରସଙ୍ଗ ଆସିଥିଲା ସେତେବେଳେ ରାମଚନ୍ଦ୍ର ଯାଇ କ'ଣ କହିଥିଲେ, ମୁଁ ବନକୁ ଯିବି। ସୀତା ନିଜ ଆଡ଼ୁ ପ୍ରସ୍ତାବ ଦେଇ ବନଗାମିନୀ ହୋଇଛନ୍ତି,
ଏବଂ ସେହି ବନଗାମିନୀ ହେଇ ରାମଙ୍କ ସାହଚର୍ଯ୍ୟ ସହିତ ରାମଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାରେ ମଧ୍ୟ ଭାଗ ବସାଇବାର ଶକ୍ତି ପ୍ରଦର୍ଶନ କରିଆସିଛନ୍ତି। ଏବେ ତାକୁ ସ୍ୱୀକୃତି ଦେଉଛନ୍ତି ରାମଚନ୍ଦ୍ର। ଅର୍ଥାତ୍ ପାରିବାରିକ ସମ୍ପର୍କରେ, ପାରିବାରିକ ଜୀବନରେ ପାରସ୍ପରିକ ଏଇ ଯେଉଁ ସ୍ୱୀକୃତି ବୋଧ ହିଁ ଗୋଟିଏ ନୂଆ ଚର୍ଯ୍ୟ ଆଡ଼କୁ ଯାଉଛି ଏବଂ ସେହି ଜୀବନକୁ ଆଉ ପାଦେ ଆଗକୁ ନେଉଛନ୍ତି ରାମ ଆଉ ସୀତା। ଏବଂ ଆଗକୁ ଯିବା, ଗଙ୍ଗାଧର ସେହି ପର୍ବକୁ କେମିତି ଆଗକୁ ନେଉଛନ୍ତି ଶୁଣିବା। କାନ୍ତା ବିନା କାନ୍ତ ପ୍ରାଣ ସୁଭାବେ ବିକଳ ବିକଳ ଜୀବନ ମଣି ଜଗତ ବିଫଳ ଭାସୁଥାଏ ଜୀବ ଯଦି ସଂସାର ସାଗରେ ଭାସୁଥାଏ କାନ୍ତା ବିନା କାନ୍ତର ପ୍ରାଣର ପ୍ରସଙ୍ଗ ଅବତାରଣା କରୁଛନ୍ତି ଗଙ୍ଗାଧର। ଅର୍ଥାତ୍ ସେ ବିରହ ବେଦନାକୁ ଆଉ ଟିକିଏ ସ୍ପଷ୍ଟ କରୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ ସୀତାଙ୍କ ଜୀବନରେ ବିରହ କ'ଣ ସେ ଜାଣିନାହାନ୍ତି, ସେ କଥା ଅବତାରଣା କରୁଛନ୍ତି ସୀତା। ସେ ତ ଆଗରୁ କହିସାରିଛନ୍ତି, ଚକର ପକ୍ଷୀର କାନ୍ଦ ତାଙ୍କୁ ଶୈଶବରେ ଏଇଥିପାଇଁ ଶୁଭିନି ଯେ ଜୀବନରେ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଭିତରେ ସେ ବଢ଼ିଛନ୍ତି। ପୁଣି ଯେତେବେଳେ ଯୌବନରେ ପଦାର୍ପଣ କରିଛନ୍ତି ସେତେବେଳେ ରାମଙ୍କ ଭଳି ପତିଙ୍କୁ ପାଖରେ ପାଇବା ପରେ, ତାଙ୍କ ସହିତ ବିବାହ ପରେ ଏବଂ ସବୁକିଛି ପ୍ରାଚୁର୍ଯ୍ୟର ବିଳାସ ଭିତରେ ରହିବା ବେଳେ ଚକରର କାନ୍ଦଣା ଗୀତ କାହିଁକି ତାଙ୍କ କାନରେ ପଡ଼ିଥାନ୍ତା ଅବା। ଏବେ ଯେତେବେଳେ ବନରେ ଭ୍ରମଣ କରୁଛନ୍ତି, ଅଦୂରରେ ବହୁତ ନିକଟରେ କେଉଁଠି ଚକର ପକ୍ଷୀର କାନ୍ଦଣା ଗୀତ ଭାସି ଆସୁଛି, ରାମ ତାଙ୍କୁ ମନେ ପକାଇ ଦେଉଛନ୍ତି ଯାହା ହେଉ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିବାର ଆମେ ଦୁହେଁ ଅନ୍ତତଃ ଦୂରତା ନୁହେଁ ନିକଟରେ ଅଛେ। ସେତିକିବେଳେ ସେ ଚକର ପକ୍ଷୀର ସ୍ୱରର ମାଧୁର୍ଯ୍ୟ ଓ କାନ୍ଦଣା ଗୀତ ଭିତରେ ଥିବା ଜୀବନର ଗୁରୁତ୍ୱପୂର୍ଣ୍ଣ ସ୍ୱରଟିକୁ ପ୍ରଭାବଟିକୁ ଲକ୍ଷ୍ୟ କରୁଛନ୍ତି ଏବଂ ସେ କହୁଛନ୍ତି ସେଇ କଥା ଯେ କାନ୍ତ ଆଉ କାନ୍ତା ଅଲଗା ହୋଇଗଲେ ଯେଉଁ ଦୁଃଖ ଟିକକ ତିଆରି ହୁଏ ମନ ଭିତରେ ଛାତି ଭିତରେ, ତାହା କେତେ କରୁଣ ରସାଶ୍ରିତ ହୋଇପାରେ। ଜୀବନରେ ପ୍ରଥମ ଥର ପାଇଁ ମୁଁ ସେଇଆ ଅନୁଭବ କଲି। ଯେତେବେଳେ ଜୀବ ସଂସାରର ସାଗରରେ ଭାସୁଥାଏ, ବୁଡ଼ି ଯାଉଥିବା ଲୋକ କୁଟାକ୍ଷୟକୁ ଆଶ୍ରୟ କଲା ଭଳି ସେ ବନିତା ନାବକୁ ଆଶ୍ରୟ କରିବା କଥା କହୁଛନ୍ତି ଗଙ୍ଗାଧର। ଅର୍ଥାତ୍ ଯାହାର ହୁଏତ ଶକ୍ତି ସାମର୍ଥ୍ୟ ନାହିଁ ଅପରକୁ ବଞ୍ଚାଇବାର, କିନ୍ତୁ ବୁଡ଼ି ଯାଉଥିବା ଲୋକ ତାକୁ ହିଁ ଭରସା କରି ଜୀବନ ଅତିବାହିତ କରେ ବା ଚେଷ୍ଟା କରେ ସିଏ ମୋତେ ବଞ୍ଚାଇ ଦେଉ ବୋଲି, ନିଜେ ପ୍ରୟାସ କରେନି। ଏବେ ସେହି କଥାକୁ ସୀତା ଉପଲକ୍ଷ କରୁଛନ୍ତି ଆଉ କହୁଛନ୍ତି ସେମିତି ଗୋଟିଏ ଜୀବନ, ଭାସି ଯାଉଥିବା ଜୀବନ, ଯେଉଁଠି ସ୍ୱାମୀ ପାଖରେ ଅଛନ୍ତି ମୋର, ଅନ୍ଧାର ରାତିରେ ହାତ ଧରି ବାଟ ଚାଲୁଛନ୍ତି, ମୁଁ ଆଉ କ'ଣ ଅଧିକ ଚାହିଁବି ଜୀବନରେ। ତେଣୁ ସ୍ୱାଭାବିକ ଭାବରେ କିଛି ଲଜ୍ଜା କିଛି ବ୍ରିଡ଼ା ମୋତେ ଅକ୍ତିଆର କରିଥିଲେ, ମୋ ଉପରେ ସବାର ହୋଇଥିଲେ, ସେମିତି ଗୋଟେ ଲଜ୍ଜାରେ ଅବନତ ମୁଖ ନେଇ, ଅର୍ଥାତ୍ ଲଜ୍ଜାଶିଳା ମୁଖ ନେଇ ମୁଁ କେବଳ ଚାହୁଁଥିଲି ତାଙ୍କୁ ଧୀରେ ଧୀରେ ଏବଂ ଚକର ପକ୍ଷୀର କାନ୍ଦଣା ଗୀତର କ୍ଷୀୟ ଖୋଜୁଥିଲି, କାରଣ ଖୋଜୁଥିଲି। ତେଣୁ ମୋ ଅନୁଭବରେ ତ ବିରହର ବେଦନା ନଥିଲା ସଖୀ। ଏବେ ସିନା ମୁଁ ବିରହ କ'ଣ ଜାଣୁଛି, ଏବେ ସିନା ଦୂରତା କ'ଣ ଜାଣୁଛି, ଏବେ ସିନା ଦୂରତା ଜନିତ କଷ୍ଟକୁ ଅନୁଭବ କରୁଛି। ସେତେବେଳେ ଯାଏଁ ତ ମୋ ଜୀବନରେ ବିରହ ନଥିଲା ସଖି, ମୁଁ ସେତିକିବେଳେ ଚକର ପକ୍ଷୀର ସ୍ୱର ଶୁଣିଥିଲି, ଚକର ପକ୍ଷୀର ଧ୍ୱନି ଶୁଣିଥିଲି। ତେଣୁ ସେ ଧ୍ୱନି ଶୁଣିବାର ପ୍ରତିକ୍ରିୟା ଭିନ୍ନ ପ୍ରକାର ହୋଇଥିଲା, ଏ କଥା ଅବତାରଣା କରୁଛନ୍ତି ସଖୀ ନିକଟରେ ଏବଂ ଲଜ୍ଜା ମୋତେ ସେତେବେଳେ ଅକ୍ତିଆର କରି ରଖିଥିଲା ବୋଲି କହୁଛନ୍ତି। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର, କେମିତି ଏ ପ୍ରସଙ୍ଗକୁ ଆଗକୁ ନେଉଛନ୍ତି ଶୁଣିବା। ହାଇ କିଛି କାଳ ପରେ ସେ ଘୋର କଷଣ ଜୀବନେ ମୋ ଅଧିକାର କଲ ଶୁଣ ପଣ ଭୁକ୍ତ ଭୋଗୀ କରି ପର ଦୁଃଖ ଅନୁଭବ ଭୁକ୍ତ ଭୋଗୀ
ସରିଆସୁଛି ତପସ୍ୱିନୀର ଷଷ୍ଠ ସର୍ଗ। ସୀତାଙ୍କର ମନୋବେଦନାର କଥା କହୁ କହୁ ରାମାୟଣର କାହାଣୀକୁ ଆଉ ଥରେ କହୁ କହୁ ଅଧାରେ ରଖିଦେବେ କି ଗଙ୍ଗାଧର? କିନ୍ତୁ ଚକର ପକ୍ଷୀର ସ୍ୱରର ଯେଉଁ କ୍ଷୀୟକୁ ଧରି ଏ କାହାଣୀ ଏ ସର୍ଗ ଆରମ୍ଭ ହୋଇଥିଲା ତାକୁ ଆଉ ଥରେ ମନେ ପକାନ୍ତୁ ଆପଣମାନେ। ଏବେ କହୁଛନ୍ତି ସୀତା ଯେ ଯେତେବେଳେ ମୋ ମନରେ ବିରହ ବେଦନା ନଥିଲା ସେତେବେଳେ ମୁଁ ଚକର ପକ୍ଷୀର ସ୍ୱର ଶୁଣିଥିଲି ବୋଲି ହୁଏତ ମୋ ଭିତରେ ଲଜ୍ଜାଶୀଳତା ତିଆରି ହୋଇଥିଲା। କିନ୍ତୁ ତା'ର କିଛି କାଳ ପରେ, କିଛି ଦିନ ପରେ, କିଛି ସମୟ ପରେ ମୋ ଜୀବନରେ ବିରହ କ'ଣ ମୁଁ ଜାଣିଲି ସଖୀ। ଅର୍ଥାତ୍ ସ୍ପଷ୍ଟ ଭାବରେ କହୁନାହାନ୍ତି ୟା ପରେ କେଉଁ ପ୍ରସଙ୍ଗ ଆସିବ, ଯଦିଓ ଆପଣମାନେ ଜାଣିଛନ୍ତି କେଉଁ ପ୍ରସଙ୍ଗ ଆସିବ ଏବଂ ରାବଣ ଆସିବ, ସୀତାଙ୍କୁ ହରଣ କରିବ, ସୀତା ଯାଇକି ଅଶୋକ ବନରେ ରହିବେ। ଯେଉଁ ବିରହ କ'ଣ ଜାଣିନଥିଲେ ସୀତା ଏବେ ଜାଣିବେ, ନାୟକ ଓ ନାୟିକା ପରସ୍ପରଠାରୁ ଦୂରେଇ ଯିବେ। କିନ୍ତୁ ଏ ପ୍ରସଙ୍ଗକୁ ସେ ଆଡ଼କୁ ନ ନେଇ, ସେ କଥାକୁ ସ୍ପଷ୍ଟ ଭାବରେ ନ କହି ସୀତା କେବଳ ସୂଚନା ଦେଲେ ଯେ ଆଗକୁ ବିରହ ବୋଧେ ଆସିବାର ଥିଲା ବୋଲି ସେଇଦିନ ଚକର ପକ୍ଷୀର କାନ୍ଦଣା ଗୀତ ମୋ କାନରେ ପଡ଼ିଥିଲା ସଖୀ। ସେଦିନ ସିନା ମୁଁ ବୁଝିପାରିନଥିଲି ଚକର ପକ୍ଷୀର ଦୁଃଖ କ'ଣ, କାନ୍ଦର କାରଣ କ'ଣ। କିନ୍ତୁ ତାପରେ କିଛି କାଳ ପରେ ଯେତେବେଳେ ମୋ ଜୀବନରେ ବିରହ ଆସିଲା, ମୋ ଭିତରେ ରଥାଙ୍ଗ ଭାବ ତିଆରି ହେଲା। ରଥାଙ୍ଗ ଭାବ ଅର୍ଥାତ୍ ରଥାଙ୍ଗ ମାନେ ହେଉଛି ଚକର ପକ୍ଷୀ ବା ଚକ୍ରବାକ ପକ୍ଷୀ। ରଥର ଅଙ୍ଗକୁ ଆମେ ରଥାଙ୍ଗ କହୁ, ରଥାଙ୍ଗୀ ପୁଣି ବିଷ୍ଣୁ, କିନ୍ତୁ ଏ ରଥାଙ୍ଗ ସହିତ ଏଇ ଯେଉଁ କାବ୍ୟରେ ପ୍ରୟୋଗ ହୋଇଥିବା ରଥାଙ୍ଗର ସମ୍ପୃକ୍ତି ନାହିଁ। ଚକର ପକ୍ଷୀର ଆଉ ଗୋଟିଏ ନାଁ ହେଉଛି ରଥାଙ୍ଗ। ତ ରଥାଙ୍ଗର ରବ ଅର୍ଥାତ୍ ଚକର ପକ୍ଷୀର ସ୍ୱନ ମୋତେ ଆଗକୁ ହୁଏତ ଦୁଃଖର କଥା ମନେ ପକାଇ ଦେବାର ଥିଲା ବୋଲି ସଖୀ ସେଦିନ ରାମଙ୍କ ସହିତ ଥିଲାବେଳେ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଚକର ପକ୍ଷୀର ସ୍ୱନ ପାଖରେ ପହଞ୍ଚିଥିଲି। ପୁଣି କହୁଛନ୍ତି ଯେ ସତ ଯେମିତି ଆଗକୁ ଯେଉଁ କାଳ ଆସୁଛି, ଆଗକୁ ଯେଉଁ ସମୟ ଆସୁଛି ଯେଉଁଠି ଜୀବନରେ ବିରହ ମୋ ଜୀବନର ନିୟତି ହେବ, ମୋ କପାଳରେ ବିରହର ରେଖା ଲେଖା ହେବ, ସେତିକିବେଳେ ମୁଁ ଚକର ପକ୍ଷୀର ଦୁଃଖ କଷ୍ଟ ଯନ୍ତ୍ରଣା ବୁଝିପାରିବି। ଏକଥା ଶୁଣିଲା ପରେ ସେଇ ସମ୍ବେଦନଶୀଳା ସଖୀଟି କ'ଣ ପ୍ରତ୍ୟୁକ୍ତି ରଖୁଛି? ସେ କହୁଛି ମୁଁ ସବୁ ବୁଝିଗଲି ସଖୀ। ଯେଉଁ ପ୍ରଗଳ୍ଭମୟତାର ସହିତ ସୀତା ଏପର୍ଯ୍ୟନ୍ତ ତାଙ୍କ ଜୀବନର ଅତୀତ କାହାଣୀ କହିଚାଲିଥିଲେ, ସମ୍ବେଦନଶୀଳ ସଖୀଟି କେମିତି ବା ବୁଝିପାରିବନି, କେମିତି ବା ବୁଝିପାରିବନି ଯେ କାହିଁକି ସଖୀର ଆଖିକୁ ଲୁଚେଇ ସୀତା ତାଙ୍କ ଆଖିର ଲୁହକୁ ପୋଛିଦେବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ପ୍ରଥମ ଥର ପାଇଁ ସଖୀର ପ୍ରଶ୍ନ ଥିଲା କାହିଁକି କାନ୍ଦେ ଚକର ପକ୍ଷୀ ରାତିରେ ବୋଲି, ସେ ସବୁକିଛି ବୁଝିପାରିଲା ଏବଂ କହିଲା ଜାଣିଲି ସଖୀ, ଜାଣିଲି ସୀତେ, ତୁମ ହୃଦୟରେ ପ୍ରେମର ଗୋଟିଏ ନିଷ୍କଳଙ୍କ ଉଆସ ତିଆରି ହୋଇଛି, ଯେଉଁଠି ରାମଚନ୍ଦ୍ର ସେଇଠି ଏବେ ମଧ୍ୟ ଉପବିଷ୍ଟ ଅଛନ୍ତି। ସରିଆସିଲା ବେଳକୁ ସ୍ୱର୍ଗଟି ସଖୀ ଆଉ କ'ଣ କହୁଛି ଶୁଣିବା ଗଙ୍ଗାଧରଙ୍କ ଭାଷାରେ। କାନ୍ଦୁଥିବେ ନରମଣି ଚକ୍ରବାକ ପରି ପାହି ଯାଉ ବେଗେ ତୁମ୍ଭ ବିପଦ ସର୍ବରି ସେଇ ଚକର ପକ୍ଷୀର କାନ୍ଦଣା କ୍ଷୀୟରୁ ଆରମ୍ଭ ହୋଇଥିବା ଏ ସ୍ୱର୍ଗ ସେଇ ଚକର ପକ୍ଷୀର କାନ୍ଦଣା ଗୀତ ସହିତ ହିଁ ସତେ ଯେମିତି ସରିଯାକୁ ଯାଉଛି। ଷଷ୍ଠ ସ୍ୱର୍ଗର ପରିସମାପ୍ତି ବେଳକୁ ସଖୀର ଏ ଉକ୍ତିଗୁଡ଼ିକ ଭିତରେ ଆପଣ ଲକ୍ଷ୍ୟ କଲେ କେତେ ପ୍ରଶ୍ନ? କାହିଁକି ଏ ଦୁର୍ବିଚାର ବୋଲି ସଖୀ ପଚାରୁଛି। ରାଜା ଯାହାକୁ ଜୀବନର ଧନ କରିଥିଲେ ତାକୁ କେମିତି ଛାଡ଼ିଦେଲେ, କାହିଁକି ଛାଡ଼ିଦେଲେ ପଚାରୁଛି।
विधि विचार को गाली दौची धिक बोली कहुची एवं ग्रहण कर पारना पुणी प्रश्न पचारुची। ए प्रश्न समूह केवल कौन सखीर ए प्रश्न समूह सुहेत स्वर्गटी सरी आसला बेलू काव्य पाठ कर गंगाधर एमती अनेक असमाहित प्रश्न भितर सप्तम स्वर्ग को जीवापी बाटटीए पहाच पहाच तैयारी हुए तो यही आरंभ हम सप्तम स्वर्ग। किंतु आउ गोटे कथा भी लक्ष्य करार कथा जितेबले सीता बनरे भ्रमण कथा कहते राम पाखे राम हाथ धराधरी बुलूबार कथा कहते सखीटी अत्यंत चालाक बुझीपारा सत जमी तार परवर्त दृश्यटी अशोक बन नुहे रावण अशोक बन नुहे यही अभिनीत होम नहांती पाखे यही सीता तो निज कथा कहते तो से राम ताल छाड़ीदे केमती एमती परिस्थित तेणु से अनुभव करुंजे तुम हृदय जी एपर्तंत आसन पारि बसी देवता ही बस सीए मध्य चक्र पक्षी पी कदुवे सखी निश्चय चकोर पक्षीर दुख कौन तुम जमी अनुभव करुच चकोरीटे भली सीए मध्य चकोरटे से दुख अनुभव करुवे अर्थात गोटे पटे सखीटी तार पांडित्य प्रदर्शन करुचे आउ गोटे पटे प्रश्न भितर जिज्ञासा भितर पचारिबा भितर परवर्ती स्वर्ग को जीवापी बाटटीए कढ़ई कढ़ई आग को नौ साधारण गोटे पक्षी साधारण गोटे कांदणा रामायण बखाणर कारण केमती हो पारे गंगाधर ताकू उपस्थापन करिसंती। आगामी अध्याय आम जो सप्तम स्वर्ग पाखे पहुँचा से सीता मुखर यह रामायण परेषण जारी रमि कौन सीता रामायण को कहते से कथा आपने लक्ष्य करेंगे किंतु यही सखी आउ सीता संवेदनशील संपर्क टीए केमी तैयारी होवेदनशीलता भितर गोटे दुख गोटे विरहर बेदना केमी मूल उपादान होकर गुरुत्व दौरान गंगाधर एवं सबुठ गुरुत्वपूर्ण है ये विधि विचार को धिक् जोटी सखीटी विधि वैधता को सत जमी प्रश्नवाची टी किंतु एक कथा सत्वे आपण मैंने लक्ष्य करेंगे विधि को भाग्य को नियति को कौटी हेले गाली देना तपस्विनी तो सीता बा राम से मैंने कर्मफल दोष बोली स्वीकार कर गंगाधर भाग्यवादी गंगाधर अदृष्टवादी तेणु गंगाधर स्वीकार करवहमानता को नदीर बही जाऊथिबा जीवन ही गुरुत्वपूर्ण बोली से स्वीकार कर सेठी से विप्लव प्रतिवाद विद्रोह उपर गुरुत्व देना जीवन जो बागरे जाऊँगी प्रवाहित ताकु स्वीकार करिवारे ही जीवन स्वाद अच्छी बोली गंगाधर सबुबले कही सेठी कांदणा गीत सेठी प्रतिवाद सेठी विप्लव सेठी हाहुताश आदौ गुरुत्वपूर्ण नुहे। आसंता अध्याय आम सप्तम स्वर्ग में पहुँचवा तपस्विनी ये प्रसंग ये अवतारणा गंगाधर भाषा केड़ को जीव शुणा सेतबेला जाए विदाय दिंटू।